ଦେଖନ୍ତୁ, ଯେଉଁ ମୟୂରଭଞ୍ଜର ଯେଉଁ ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡ଼ୁ ମନ୍ତ୍ରୀ ପଦ ହେବା ପରେ, ମନ୍ତ୍ରୀ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଆସି ପହଞ୍ଚନ୍ତି ନିଜର ସଂସଦୀୟ କ୍ଷେତ୍ର ମୟୂରଭଞ୍ଜଠାରେ। ଆମ ଗହଣରେ ଶ୍ରୀ ଅଛନ୍ତି, ଶ୍ରୀ ଟୁଡ଼ୁ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଦିଲ୍ଲୀ ଦରବାରରେ ବର୍ତ୍ତମାନ ସେ ଆସନ ହାତେଇଛନ୍ତି, ଏବଂ ତାଙ୍କ ହାତରେ ଦୁଇ ଦୁଇଟି ମନ୍ତ୍ରୀ ପଦ, ଗୋଟିଏ ଆଦିବାସୀ କଲ୍ୟାଣ ବିଭାଗ ଥିବା ଭଳିଆ, ଆଉ ଗୋଟେ ଜଳସମ୍ପଦ ବିଭାଗ, ଇଏ ବହୁତ ବଡ଼ ବେପାର ମଧ୍ୟ ତାଙ୍କ ହାତରେ ରହିଛି। କିଭଳି ଭାବରେ ତାକୁ ସମ୍ଭାଳୁଛନ୍ତି, ପ୍ରଥମ ଥର ବର୍ତ୍ତମାନ ଲୋକସଭାକୁ ଯାଇଥିବା ବେଳେ ଦୁଇ ଦୁଇଟି ମନ୍ତ୍ରୀ ପଦ ତାଙ୍କ ହାତରେ ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆସନ୍ତୁ, ଆମ ସହିତ ଅଛନ୍ତି ଶ୍ରୀ ଟୁଡ଼ୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ରହିଛି? ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେ ମୟୂରଭଞ୍ଜବାସୀ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ପଞ୍ଚାୟତ ନିର୍ବାଚନ, ତାପରେ ଯେଉଁ ସାଧାରଣ ନିର୍ବାଚନରେ ବିପୁଳ ମାତ୍ରାରେ ଯେଉଁ ଆଶୀର୍ବାଦ କରିଛନ୍ତି, ମୋତେ ଲାଗୁଛି ତାର ପ୍ରତିଦାନ ସ୍ୱରୂପ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ସର୍ବୋଚ୍ଚ ନେତା ଆମ ପାର୍ଟିର, ସିଏ ମନ୍ତ୍ରୀ ପଦ ମୋତେ ଦେଇଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଦୁଇ ଦୁଇଟା ବିଭାଗର। ଯେହେତୁ ମୋର ଅନୁଭବ ଅଛି ଦୁଇଟା ଯାକ, ଯେଉଁଟାକି ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି, ଜଳଶକ୍ତିରେ ମୋର ୱାର୍କ କଲଚର ତା ଭିତରେ ଥିଲା, ମୁଁ ଯେତେବେଳେ ଚାକିରି କରୁଥିଲି। ବାକି ଆଦିବାସୀ ବ୍ୟାପାର, ମୁଁ ବହୁତ ରାଜ୍ୟରେ ବୁଲିକରି ବିଭିନ୍ନ ଆଦିବାସୀମାନଙ୍କର ସମସ୍ୟା ସାଙ୍ଗରେ ବି ଜଡ଼ିତ ଯଦିଓ ନାହିଁ, କିନ୍ତୁ ମୁଁ ଜାଣିଛି। ସେ ଦୃଷ୍ଟିରୁ ମୋତେ ବିଭାଗରେ କାମ କରିବାକୁ କିଛି ଅସୁବିଧା ହେବନି, ଆଉ ବିଶେଷ କରି ମୟୂରଭଞ୍ଜ ଏବଂ ଓଡ଼ିଶାରେ ଯାହା ଯାହା ବି ଅସୁବିଧା ଅଛି ଦୁଇଟା ସାରା ବିଭାଗର, ମୋର କିଛି ନା କିଛି ଅନୁଭବ ଅଛି। ଆଜିକା ଡେଟ୍ରେ ମୟୂରଭଞ୍ଜରେ ଇରିଗେସନ୍ କ୍ଷେତ୍ରରେ ଯେମିତି ଆପଣ ସୁବର୍ଣ୍ଣରେଖା ବିଷୟ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି, ତାପରେ ଟ୍ରାଇବାଲ୍ମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ, ତାଙ୍କର ଯେଉଁ ଅର୍ଥନୈତିକ ବିକାଶ କ୍ଷେତ୍ର ହେଉ, ଏଇଟା ମୁଁ ନିକଟରୁ ଦେଖିଛି। ତେଣୁ ମୋତେ ଲାଗୁଛି ଏସବୁ କରିବାରେ କିଛି ଅସୁବିଧା ହେବନି। କେବଳ ଏଠି ଭାରତ ସରକାର ଚାହିଁଲେ ତ ହେବନି, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କାମ ହେଉଛି ଏଠି ୱାର୍କଆଉଟ୍ ସେମାନେ କରୁଛନ୍ତି, କିନ୍ତୁ ତାଙ୍କର ବି ମଧ୍ୟ ଏଠି ଆନ୍ତରିକତା ରହିବା ଦରକାର। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର କଥା ଆପଣ କହିଲେ, ରାଜ୍ୟ ସରକାରର କେଉଁଠି ଅସୁବିଧା ରହୁଛି ଯେଉଁଟାକୁ ଆପଣଙ୍କୁ କରିବାର ଅସୁବିଧା ହେବ ବୋଲି ଆପଣ ଅନୁଭବ କରୁଛନ୍ତି? ଦେଖନ୍ତୁ, ତଳ ସ୍ତରରେ ଏଠି ଓଡ଼ିଶା ସରକାରର ଅଧିକାରୀମାନେ ହିଁ ତାକୁ କରାଇବେ। ଆମେ କ'ଣ ମଝିରେ ମଝିରେ ହୁଏତ ତାଙ୍କୁ ତାଗିଦ କରିବା, ଆସିକି ଦେଖିପାରିବା, କିନ୍ତୁ ଡେ ଟୁ ଡେ ଯେଉଁ ଯାହାକି ୱାର୍କଆଉଟ୍ ହେବ ତାଙ୍କର ଅଧିକାରୀମାନେ ହିଁ କରିବେ। ମନେ କରନ୍ତୁ ଆମେ କହିବା ଲାଇଭଲିହୁଡ଼ର ଗୋଟେ ବେନିଫିସିଆରୀ, ତାକୁ ଯେଉଁ ଆଇଡେଣ୍ଟିଫାଇ କରିବ, ତାକୁ କରିବ କିଏ? ସେ ରାଜ୍ୟ ସରକାର ଅଧିକାରୀମାନେ ହିଁ କରିବେ। ଯାହାଟା ବି କନଷ୍ଟ୍ରକ୍ସନ୍ ୱାର୍କ କରିବ କିଏ? ସେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଲୋକମାନେ ହିଁ କରିବେ। ତେଣୁ ମୁଁ ଆଜି ବି ଆପଣମାନଙ୍କ ଜରିଆରେ କହୁଛି ଯେ ଆମେ ଯେହେତୁ ପବ୍ଲିକ୍ର ମନିଟା, ଯଦି ପବ୍ଲିକ୍ର ଇଣ୍ଟରେଷ୍ଟରେ ଆମେ ଖର୍ଚ୍ଚ ନ କରିପାରିଲେ, ତାହେଲେ ତ ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହୋଇକରି ତା'ର କିଛି ମୂଲ୍ୟ ନାହିଁ। ନିଶ୍ଚିତ ପକ୍ଷେ ଦେଖନ୍ତୁ ଶ୍ରୀ ଟୁଡ଼ୁ, ଆପଣ ବର୍ତ୍ତମାନ ଗୁରୁ ଦାୟିତ୍ୱରେ ରହିଛନ୍ତି, ଭାରତ ସରକାରଙ୍କର ଗୋଟେ ବହୁତ ବଡ଼ ଦୁଇଟି ବିଭାଗରେ ରହିଛନ୍ତି, କେତେ ଘଣ୍ଟା ଏଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ହେଉଛି? ଏ ନେଇକି କ'ଣ କ'ଣ ଯୋଜନା ସବୁ ଆପଣ ଆପଣେଇଛନ୍ତି ବର୍ତ୍ତମାନ? ଦେଖନ୍ତୁ, ମୁଁ ସାଂସଦ ଥିଲାବେଳେ ବି ମୋର ପ୍ରାୟ ପାଖାପାଖି 12-13 ଘଣ୍ଟା ଭଳିଆ ମୁଁ କାମ କରୁଥିଲି, ଆଉ ଆଜି ବି ସେଇ ଯେଉଁ ଅଭ୍ୟାସଟା ମୋର ରହିଯାଇଛି। ମୁଁ ବହୁତ କମ୍ ସମୟ ପ୍ରାୟ ବିଶ୍ରାମ ନିଏ, ବାକି ସମୟ ମୁଁ ଏଇ କାମରେ ହିଁ ଥାଏ। ତେଣୁ ମୋତେ ଲାଗୁଛି ଏସବୁ ଯେତିକି ସମୟ ଆମକୁ ମିଳୁଛି ସେ ବିଭାଗ ଚଳାଇବାରେ ବହୁତ ବେଶୀ କିଛି ସମସ୍ୟା ହେବନି। ଆଉ ଗୋଟେ କଥା, ଯେଉଁ ଓଡ଼ିଶାର କଥା କୁହାଯିବ, ଦେଖନ୍ତୁ ଜଳ ବିବାଦ ନେଇକି ଯେଉଁ ମହାନଦୀ ବିବାଦ କଥା କୁହାଯାଉ, ବିଭିନ୍ନ ଜାଗାରେ ପଲାଭରମ ପ୍ରକଳ୍ପର କଥା କୁହାଯାଉ, ବିଭିନ୍ନ ଜାଗାରେ ବହୁତ ସମସ୍ୟା ରହିଛି, ଏ ସମସ୍ୟାକୁ କିଭଳି ଭାବରେ ଆପଣ ସମାଧାନ କରିବେ ବୋଲି ଆପଣ ଆଶା ରଖୁଛନ୍ତି? ଦେଖନ୍ତୁ, ଏ ବିଷୟରେ ଅଲରେଡ଼ି ଆମର ଡିପାର୍ଟମେଣ୍ଟରେ ଯେଉଁ ଅଧିକାରୀମାନେ ତାକୁ ବୁଝୁଛନ୍ତି, ଲିଗାଲ୍ ମ୍ୟାଟର ଯିଏ ବୁଝୁଛି, କାରଣ ଆପଣମାନେ ଜାଣିଥିବେ ଯେଉଁ ମହାନଦୀ ଇସ୍ୟୁଟା ସେଇଟା ଗୋଟେ କେସ୍ ହେଇଛି, ତେଣୁ ଯେଉଁମାନେ ତାକୁ ବୁଝୁଛନ୍ତି ମୁଁ ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିଛି, କାରଣ ଆମକୁ ବହୁତ ସମୟ ବି ମିଳିନାହିଁ, ସ୍ୱଳ୍ପ ସମୟ ମିଳିଥିଲା, କାହିଁକି ମୋତେ ବି ଟିକିଏ ଟ୍ରିଟମେଣ୍ଟ ହେବାକୁ ପଡ଼ିଲା, ମୁଁ ସ୍ୱାସ୍ଥ୍ୟ କାରଣରୁ ହସ୍ପିଟାଲାଇଜ୍ ହୋଇଗଲି। ତେଣୁ ଅଳ୍ପ ଦିନ ଭିତରେ ଯେଉଁ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଯାହାକି ଜାଣିବାକୁ ପାଇଲୁ ଯେ କିଛି ଜିନିଷ ପରସ୍ପର ଯଦି ରାଜ୍ୟ ତାକୁ ଟିକିଏ ବୁଝାମଣା କରିପାରିବେ, ବହୁତ ସମାଧାନ ହୋଇପାରିବ, ତଥାପି ଚେଷ୍ଟା କରୁଛି। ଆଉ ପଲାଭରମ ଇସ୍ୟୁ କଥାଟା ତ ମୁଁ ବହୁତ ଆଗରୁ ଜାଣିଛି, ଯେହେତୁ ମୁଁ ସେଇ ମୋଟୁକୁ ବି ଯାଇଛି, ଦୁଇ ଦିନ ରହିଛି, ଏବଂ ପଲାଭରମର ପ୍ରକୃତ ଇଏ କ'ଣ, କିନ୍ତୁ ପଲାଭରମରେ ଆଜିକା ଡେଟ୍ରେ ବି ବାହାରକୁ ଯେତିକି ଜଣାପଡ଼ୁଛି ବାସ୍ତବରେ ଆଜି ବି କାମ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଏଇଟା ଗୋଟେ ରାଜନୈତିକ ଦୃଷ୍ଟି ବିଚାର କରଣରୁ ଏମିତି ଗୋଟେ ଚାଲିଛି, ତେଣୁ ସେଇଟାର ବହୁତ ବେଶୀ ସମସ୍ୟା ନାହିଁ। କେବଳ ଏଇଟା ଯେହେତୁ ମହାନଦୀ କେସ୍ଟା ଗୋଟେ ଲିଗାଲ୍ ମ୍ୟାଟର ହୋଇଯାଇଛି, ଆଉ ଆମେ ତଥାପି ଚେଷ୍ଟା କରୁଛୁ। ମୁଁ ବି ଏଇ ଆସିବା ପୂର୍ବରୁ ବି ଅଧିକାରୀମାନଙ୍କୁ ଡାକି କହିଥିଲେ ଯେ ତୁରନ୍ତ ଆମେ ଚେଷ୍ଟା କରିବା କେମିତି ତାକୁ ଗୋଟେ ଫଇସଲା ଗୋଟେ କରିଦେବା ପାଇଁ। ଇନ୍ସାଫ୍ ହୁଏତ ନ ହୋଇପାରେ, କିନ୍ତୁ ଗୋଟେ ଫଇସଲା କରିକିରି ଫେର୍ ଆମେ ତାକୁ କେମିତି କ'ଣ ଆଗକୁ ବଢ଼ିବା। ଆଦିବାସୀ କଲ୍ୟାଣ ବିଭାଗ, ଆପଣ ନିଜେ ଜଣେ ଆଦିବାସୀ ଜାତିରୁ ବିଲଙ୍ଗ୍ସ କରୁଛନ୍ତି ଏବଂ ଆଦିବାସୀଙ୍କ ଦୁଃଖ କଷ୍ଟ ସମସ୍ତ ଆପଣ ଦେଖିଛନ୍ତି କିଭଳି ଭାବରେ ଲୋକ ରହୁଛନ୍ତି। ବର୍ତ୍ତମାନ ବି ଦେଖନ୍ତୁ କେଉଁଠି ଗାଁ ଗଣ୍ଡାକୁ ରାସ୍ତା ନାହିଁ, କେଉଁଠି ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ଏସବୁ ବିଷୟରେ ଆପଣ କେମିତି ଭାବରେ ଆଶା କରିଛନ୍ତି, କ'ଣ କରିବେ ତାଙ୍କ ପାଇଁ? ଦେଖନ୍ତୁ, ମୁଁ ଯେଉଁ ଗୋଟେ କଥା କହିଲି ଆପଣ ପ୍ରଥମରୁ, ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସେ କନଷ୍ଟ୍ରକ୍ସନ୍ କାମ ହେଉ, ଡେଭଲପମେଣ୍ଟ କାମ ହେଉ, ଶିକ୍ଷା କ୍ଷେତ୍ରରେ ଯେକୌଣସି କଥାରେ ଭାରତ ସରକାର ପଇସା ପଠାନ୍ତି ରାଜ୍ୟ ସରକାର, କିନ୍ତୁ ରାଜ୍ୟ ସରକାର ତାକୁ ଯଦି ଉଚିତ ମାର୍ଗରେ ଖର୍ଚ୍ଚ କରିବେ ନାହିଁ କେମିତି ହେବ? ତେଣୁ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି। ସେ ନିଶ୍ଚିତ ଭାବରେ ଯେମିତି ଯେଉଁ ମୁଁ କହିଲି ପବ୍ଲିକର ମନି, ପବ୍ଲିକର ଯାହା ଯାହା ସମସ୍ୟା ଅଛି ଯଦି ଆମେ ତାକୁ ଠିକ୍ ଭାବରେ କରିବା ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ବିଭିନ୍ନ ସମୟରେ ରିଭ୍ୟୁ କରିକିରି। ମୁଁ ଯେତେବେଳେ ସାଂସଦ ଥିଲାବେଳେ ବି ମୁଁ ସେଟାକୁ ରିଭ୍ୟୁ ବି କରାଇଥିଲି। ଏବେ ତ ଯେହେତୁ ଆପଣ କହିଲେ ମୁଁ ଡିପାର୍ଟମେଣ୍ଟର ମନ୍ତ୍ରୀ ହିସାବରେ ମୁଁ ପୁଣି ଏବେ ଗୋଟେ ରଖିଛି, ଆଉ କିଛି ଦିନ ପରେ ତାକୁ ରିଭ୍ୟୁ କରିକିରି ତାକୁ ଆମେ କାମ କେମିତି ଠିକ୍ ଭାବରେ କରାଇବା, ଆଉ ଯେଉଁଠି ଲାକୁନା ରହୁଛି କ'ଣ ଲାକୁନା ଆକ୍ଚୁଆଲି ରହୁଛି ସେ ବିଷୟଟାକୁ ଆମେ କହିବା। ଏବଂ ବିଶେଷ କରି ଆଦିବାସୀ ଅଞ୍ଚଳରେ ଯେଉଁ କଥା କହିଲେ, ଆଦିବାସୀମାନଙ୍କୁ ଟିକିଏ ଆମେ ଜାଗୃତ କରାଇଲେ ସେମାନେ ମଧ୍ୟ ଜାଣିପାରିବେ ଯେ ବାସ୍ତବରେ ଭାରତ ସରକାର ଆମ ପାଇଁ କ'ଣ କ'ଣ କରୁଛନ୍ତି ଏବଂ କ'ଣ ପାଇଁ ଏଠି ସେଇ ପଇସାଟା ଠିକ୍ ଭାବରେ ପହଞ୍ଚି ପାରୁନି ବା କାମଟା ହୋଇପାରୁନି। ଏ କଥା ମଧ୍ୟ ଗୋଟେ ଜାଗୃତର ଆବଶ୍ୟକ ଅଛି। ତେଣୁ ସେଇଟା ମଧ୍ୟ ମୁଁ ଏଥର ତାଙ୍କର ଗୋଟେ ଯେଉଁ ଅଧିକାରୀମାନଙ୍କୁ କହିଥିଲି ଯେ ଆମର ଯେଉଁ ରିସର୍ଚ୍ଚ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ଷ୍ଟେଟ୍ ୱାଇଜ୍, ସେଇଠି ଟ୍ରାଇବାଲ୍ମାନଙ୍କର କ'ଣ ଆକ୍ଚୁଆଲି ଯେମିତି ଗୋଟେ ଡାଇଗ୍ନୋସିସ୍ ଗୋଟେ ରୋଗୀର ଯେମିତି ଠିକ୍ ଭାବରେ ଆମେ ନ କରିପାରିଲେ ତାକୁ ମେଡ଼ିସିନ୍ ଦେଇ ହୁଏନି, ଠିକ୍ ସେଇଭଳିଆ ଆଦିବାସୀମାନଙ୍କ ପାଇଁ କ'ଣ ଆକ୍ଚୁଆଲି କେଉଁଠି ଲାକୁନା ରହିଯାଉଛି ଆପଣମାନେ ରିସର୍ଚ୍ଚ କରନ୍ତୁ, ସୋ ଦେଟ୍ ଆମେ ସେଇ ମେକାନିଜିମ୍କୁ ଆଡ଼ପ୍ଟ କରିକିରି ଆମେ ତାଙ୍କର ଡେଭଲପମେଣ୍ଟ କାମ ହେଉ କି ଅନ୍ୟାନ୍ୟ କାମ ହେଉ କରିବା ପାଇଁ ଆମକୁ ସୁବିଧା ହେଉ। ନିଶ୍ଚିତ ପକ୍ଷେ ଗୋଟିଏ କଥା, ଆଉ ଗୋଟିଏ କଥା ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ ବିଧାୟକ ଆଉ ଜଣେ ସାଂସଦକୁ ଚୁନିଥିଲେ, ଆଉ ସାଂସଦ ଆଜି ମନ୍ତ୍ରୀ ହୋଇଛନ୍ତି, ମୟୂରଭଞ୍ଜବାସୀ ବହୁତ ଆଶା ରଖୁଛନ୍ତି, ଏ ସମସ୍ତ ବିଷୟକୁ କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ ତାଙ୍କର ଆଶା ପୂରଣ କରିବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ଏଇଟା ଭେରି ସିମ୍ପଲ, ଏଥିରେ ସ୍ୱାଭାବିକ ରୂପ ସେ ଆଶା ବି ରହିବା ଦରକାର ବି, ଆଉ ଆଶା କରୁଛନ୍ତି ବି, ଆଉ ଆମେ ମିଳିତ ଭାବେ ଚେଷ୍ଟା କରୁଛୁ। ବିଧାୟକମାନେ ବି ତାଙ୍କ ଲେଭେଲ୍ରେ ଯେତିକି କରିବା କଥା କରିବେ, ଆଉ ମୁଁ ତ ପ୍ରତ୍ୟେକ ବର୍ଷ କ'ଣ କରୁଛି କ'ଣ ନାହିଁ ରିପୋର୍ଟ କାର୍ଡ଼ ମାଧ୍ୟମରେ ବି ଜଣାଉଛି, ତେଣୁ ଅନବରତ ଆମେ ଚେଷ୍ଟା ଚଲେଇଛୁ। କିନ୍ତୁ ଏଠି ଗୋଟିଏ ଆମକୁ ଟିକିଏ ପ୍ରୋବ୍ଲେମ୍ ହେଉଛି, ଯେଉଁ ବେଗରେ ଆମେ ଆଗକୁ ଯିବା କଥା ସେଠି ବ୍ରେକ୍ ହୋଇଯାଉଛି। ତାର କାରଣ ଏଠି ଯେଉଁ ଅଧିକାରୀ ସେମାନେ ହେଉଛନ୍ତି ରାଜ୍ୟ ସରକାରର ଅଧିକାରୀ, ସେମାନେ ଯେଉଁ ମାନସିକତାରେ କାମ କରିବା କଥା ସେ ମାନସିକତା କରୁନାହାନ୍ତି। କାରଣ ଏଠି ଯେଉଁ ସରକାର ଅଛି ସେ ଅପୋଜିସନ୍, ଆମେ ଅପୋଜିସନ୍ରେ ଅଛୁ ଗୋଟେ ପ୍ରକାର, ତେଣୁ ଯଦି ସେମାନେ ବି ଟିକିଏ ଆଗକୁ ଆସିକରି ରାଜନୀତିରୁ ଉର୍ଦ୍ଧ୍ୱର ଟିକେ ରହିକି ଯଦି ଅଧିକାରୀମାନେ ଟିକେ ଆମକୁ କୋଅପରେଟ୍ କରିଥାନ୍ତେ, ନିଶ୍ଚିତ ଭାବରେ ସେ ଟିକେ ଆମେ ବହୁତ କିଛି କରିପାରିଥାନ୍ତେ। ତଥାପି ଇଏ ଜାରି ରହିଛି ଯେ ଆମେ ଚେଷ୍ଟା କରୁଛୁ କେମିତି ଗୋଟେ ପରସ୍ପର ଭିତରେ ଗୋଟେ ବୁଝାମଣା କରିକି ବିଭିନ୍ନ କାମ ଯେଉଁ ଅଛି, ବିଭିନ୍ନ ସମସ୍ୟା ଯେଉଁ ଅଛି ତାକୁ ସମାଧାନ କରିବା ପାଇଁ। ନିଶ୍ଚିତ ପକ୍ଷେ ଆମେ ମଧ୍ୟ ଆଶା ରଖିବା। ଶ୍ରୀ ଟୁଡ଼ୁଙ୍କର ଯେମିତି ମନ୍ତ୍ରୀ ପଦ ନେଇଛନ୍ତି, କିଛି ସମୟ ଭିତରେ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ଥିଲା, ଦେଖୁଥିବେ ସିଏ ବହୁତ ପରେ ଆସିକି ଓଡ଼ିଶାରେ ପହଞ୍ଚନ୍ତି। ତାଙ୍କଠୁ ଯେଉଁ ଆଶା ରଖିଛନ୍ତି ଓଡ଼ିଶାବାସୀ କୁହନ୍ତୁ, ଜିଲ୍ଲାବାସୀ କୁହନ୍ତୁ, ସେ ନିଶ୍ଚିତ ଭାବରେ ଖରା ଉତରିବେ ବୋଲି ଆମେ ମଧ୍ୟ ଆଶା ରଖିଛୁ। ତେବେ ଯେଉଁ ରହିଛି ତାଙ୍କ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥଳରେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି, ସେ ଖୁସି ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ପୁରା ଦମ୍ ଲଗେଇ କାମ କରିବେ ବୋଲି ଯାହା ଆମ ସିଧାସଳଖ ଆମ ପାଖରେ ପ୍ରତିକ୍ରିୟା ରଖୁଛନ୍ତି। ବାରିପଦାରୁ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।